ମୁଲତି ପ୍ରସ୍ତାବରେ ଯୋଉ ବିଧାୟିକା ମାନେ କମିଟିରେ ରେକମେଣ୍ଡ କରିଥିଲେ ଯେ ମହିଳା ସଶସ୍ତ୍ରୀକରଣ ସଚେତନତା ଆବଶ୍ୟକତା ରହିଛି ଏବଂ ସେମାନଙ୍କର କାର୍ଯ୍ୟ ଯାହା ଅର୍ଥ ଯାଉଛି ବାଟମରଣା ହେଉଛି ଯୋଉ ମହିଳାମାନେ ବିଜୁ ଜନତା ଦଳର, ସେମାନେ ଆଜି ନବୀନ ବାବୁଙ୍କୁ ଖାଲି ଟେକିଲେ। ମୁଁ ତ ଦାବି କରିଛି, ମୁଁ ଦାବି କରିଛି ଯେ ମହିଳାମାନଙ୍କ ପାଇଁ SHG ଗ୍ରୁପ ଯେଉଁ ଋଣ ଦିଆଯାଇଛି ସେ ଋଣକୁ ସରକାର ଛାଡ଼ କରନ୍ତୁ, ସେ ଋଣକୁ ସରକାର ତୁରନ୍ତ ଘୋଷଣା କରନ୍ତୁ, ଛାଡ଼ କରନ୍ତୁ ଏବଂ ହାଉସ କମିଟି କରାଯାଉ, ମହିଳାମାନଙ୍କର ସୁରକ୍ଷା ଏବଂ ବଞ୍ଚିବାର ଯେଉଁ ଅଧିକାର ରହିଛି ସେ ଅଧିକାରକୁ ସାବ୍ୟସ୍ତ କରିବା ସରକାରଙ୍କର ଦାୟିତ୍ୱ ଏବଂ ମହିଳାମାନେ ଆର୍ଥିକ ମାନସିକ ଦୃଢ଼ ହେବା ଆବଶ୍ୟକତା ରହିଛି, ସେଇଥିପାଇଁ ଗୃହ କମିଟିର ଆବଶ୍ୟକ।